ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଛି 2:30। ସକାଳେ ମୁଁ ଭିଡ଼ିଓ ଏଇଥିପାଇଁ କରିପାରିଲିନି, ଯାଇଥିଲି ଗୋଟେ ଜାଗାକୁ, ଗୋଟେ ଜିନିଷ ଆଣିବାକୁ ଯାଇଥିଲି, ଦେଖେଇବି ସେଇଟା ଆପଣଙ୍କୁ କ'ଣ ଆଣିବାକୁ ଯାଇଥିଲି। ସାନ ପୁଅର କାଲିକାର ଭାତ ଥିଲା ଆଉ ତରକାରୀ ପତ୍ର ଥିଲା, ତ ସେଇଆକୁ ଆଉ କ'ଣ ଟିକେ ପୋଡ଼ାପୋଡ଼ି କରିକି ଆଉ ଅଣ୍ଡା ଅମଲେଟ୍ କରିକି ଖାଇଦେଲୁ। ଆଉ କିଛି ରୋଷେଇ କରିନଥିଲି, ଯାହା ସକାଳେ ରୁଟି କରିଥିଲି ଆଉ ପୁଅ ଖାଇକି ଯାଇଥିଲା ରୁଟି, କାହିଁକିନା ମୁଁ ତାକୁ ଭାତ ଦେଉନି। ତାକୁ ଜ୍ୱର ଥରେ ହେଇଥିଲା, ଛାଡ଼ିକି ଦ୍ୱିତୀୟ ଥର ଜ୍ୱର ହେଇଛି, ମୋତେ ତାଙ୍କ ବାପାଙ୍କୁ ଜଣେଇଥିଲି, ତ ଦ୍ୱିତୀୟ ଥର ଏଇଟା ଜ୍ୱର ହେଇଛି, ସେଥିପାଇଁ ମୁଁ ଭାତ ଟୋଟାଲି ଦେଉନି, ରୁଟି ଖାଉଛି। ତ ସକାଳେ ସେ ରୁଟି ଆଉ କାଲିକାର ଚିକେନ୍ ଥିଲା ସେ ଖାଇଦେଇଗଲା, ଆଉ ତରକାରୀ ବି ଥିଲା ଆମର, ଡିନର୍ ମୁଁ ଖାଇଦେଲି ଆଉ ଆମ୍ଲେଟ୍ କରିଦେଲି, ବାସ୍ ହେଇଗଲା। ତ ଆମେ ଯାଇଥିଲୁ ମାର୍କେଟ୍ ପାଖ ବଜାରକୁ, ତ ପୁଅ ପାଇଁ ଗୋଟେ ଜିନିଷ ଆଣିଲୁ, ସେ ହଷ୍ଟେଲରେ ରହୁଛି ଆଉ ତାକୁ ଟିକେ ମାନେ ସିଟ୍ ଯେଉଁ କହୁଥିଲି ଚେଞ୍ଜ କରିଦେଇଛି, ସିଟ୍ ଚେଞ୍ଜ କରିଦେଇଛି, ତ ଉପରେ ତାକୁ ଗରମ ହେଉଛି ବହୁତ। ତ ଏଇ ଫ୍ୟାନ୍ଟା ଆଣିଲୁ, ଛୋଟ ଫ୍ୟାନ୍ଟେ, ଆପଣ ୱାଲ୍ରେ ବି ଟଙ୍ଗେଇ ପାରିବେ ଆଉ ଟେବୁଲ୍ ଉପରେ ବି ରଖିପାରିବେ। ତ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ଯେଉଁ ଅଛି ତା'ର କ୍ଲାମ୍ପ ଗୋଟେ ଅଛି, ଏ କ୍ଲାମ୍ପରେ ଦେଖନ୍ତୁ, ଏ କ୍ଲାମ୍ପରେ ଆପଣ ଲଗାଇ ପାରିବେ, ତେଣୁ ଗୋଟେ ପିରିକ ପୋତିକି ଏଇଟାକୁ ଝୁଲାଇ ପାରିବେ ଆଉ ଝୁଲିକି ରହିବ। ତ ଏଇଟା ଦେଖନ୍ତୁ ହେଭେଲ୍ସର, ହେଭେଲ୍ସର ଆପଣମାନେ ଜାଣିଥିବେ ଭଲ କମ୍ପାନୀ, ତ ଏଇଟା ଆଣିଲୁ ପୁଅ ପାଇଁ, ତ ଏଇଟା କାଲି ନେଇକି ଯିବୁ, ଏଇଟା ଆଣିବାକୁ ହିଁ ଯାଇଥିଲୁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାଇବେ। ତ ଆପଣ କାହାର ଏଇଟା ଆବଶ୍ୟକ ହେଉଛି ତ ଆପଣମାନେ କିଣିପାରିବେ, ପାଖ ମାର୍କେଟରେ କିଣିପାରିବେ, ଏଇଟା ତ ହେଭେଲ୍ସର ଏଇ କମ୍ପାନୀର ତ ସବୁ ଜାଗାରେ ହିଁ ମିଳୁଥିବ, ତ ବହୁତ ମାନେ ୱେଟ୍ ବେଶୀ ନାହିଁ, ଲାଇଟ୍ ୱେଟ୍ ଅଛି, କିନ୍ତୁ ହାତରେ ଧରିକି ନେଇ ହେଉଛି, ତ ୱାଲ୍ରେ ବି ଏଇଟା ହ୍ୟାଙ୍ଗିଂ କରିହେବ, ତ ହ୍ୟାଙ୍ଗିଂ ପାଇଁ ସିଷ୍ଟମ୍ ଅଛି। ତ ଏଇଟା ପଡ଼ିଲା ଆମର 1600 ଟଙ୍କା, ଲେଖା ହେଇଛି 1950 MRP, ତ ଆମକୁ ଏଇଟା 1600 ଟଙ୍କା ପଡ଼ିଲା। ତ ଆପଣଙ୍କ ସାଇଡ଼୍ରେ ଏଇଟା କେମିତି କ'ଣ ମିଳୁଛି ମାର୍କେଟରେ, ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମ ଏଠିକା ମାର୍କେଟରେ ଆମର ଏତିକି ଟଙ୍କା ପଡ଼ିଲା, ତ ଏଇ ଦେଖନ୍ତୁ ଏଇଟା ହିଁ ଆଣିତେ ଯାଇଥିଲୁ, ଆଉ ପୁଅର ସାନ ପୁଅର, ଆଉ ଯେହେତୁ ବହୁତ ଗରମ ହେଉଛି, ତ ଓଡ଼ିଶାରେ ଜାଣିଥିବେ ଯେତେ ବର୍ଷା ହେଉଛି ସେତେ ଗୁଳୁଗୁଳି ହେଉଛି, ବର୍ଷା ଦିନର ବର୍ଷା ହେଲେ ଟିକିଏ ଥଣ୍ଡା ଲାଗିବ ନା, ଥଣ୍ଡା ତ ଲାଗିବା ଦୂର କଥା, ଗୁଳୁଗୁଳି ପ୍ରବଳ ହେଉଛି। ତ ଏଇଆ ଚାଲନ୍ତୁ, ମୁଁ କାଲି ବିରି ଚାଉଳ ବତୁରେଇଥିଲି ଆପଣଙ୍କୁ ଦେଖିବାକୁ, ସେଇଟା ଭୁଲି ଯାଇଥିଲି କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି, ଆଉ ପୁଅକୁ ଜ୍ୱର ହେଇଥିଲା ଆଉ ତା ପାଇଁ ମୁଁ ବ୍ୟସ୍ତ ଥିଲି, ଏଣେ ଘର କାମରେ ବି ଥିଲି, ଆଉ ସେଥିପାଇଁ ଟାଇମ୍ ହେଲାନି ଭିଡ଼ିଓ କରତେ। ତ ମୁଁ କାଲି ଯାହା ପକାଇଥିଲି ମୁଁ ସେଇଟା ଆପଣଙ୍କୁ ଦେଖାଇଦେବି, ମୁଁ ଆଜି ସକାଳେ ପକାଇଛି ବିରି ଆଉ କାଲି ପକାଇଥିଲି ଚାଉଳ, ମୁଁ ଉଷୁନା ଚାଉଳ କରୁଛି, ଅରୁଆ ଚାଉଳ ନୁହଁ। ତ ଚାଲନ୍ତୁ ରୋଷେଇ ଘର ଦେଖେ, ମୁଁ ସେ ଧୋଇଧା ହେଇକି ରଖିଛି, ତ ବର୍ତ୍ତମାନ ପେଷିଦେବି ଭାବୁଛି, ଚାଲନ୍ତୁ। ତ ଏଇ ଦେଖନ୍ତୁ ମୁଁ ଉଷୁନା ଚାଉଳରେ କରୁଛି, ଆଉ ଯାହାର ପେଟ ପେଟ ଖରାପ ହେଉଛି ଉଷୁନା ଚାଉଳରେ କରିକି ଖାଇପାରିବେ, ତ ମୁଁ ଅରୁଆ ଚାଉଳ ବଦଳି ଉଷୁନା ଚାଉଳ ନେଇଛି, କାହିଁକିନା ଉଷୁନା ଚାଉଳ ଘରେ ଖାଇବେ, ଅରୁଆ ଚାଉଳ ଘରେ ଖାଇବେନି, ସାର୍ ଖାଉନାହାନ୍ତି, ତାଙ୍କର ପେଟ ପ୍ରୋବ୍ଲେମ୍। ତ ଏଇଟା ହେଉଛି ବିରି, ଆଉ ଗୋଟେ ଚାମଚ ପକାଇଛି ମେଥି, ତ ଏଇଟା ଯେହେତୁ ଉଷୁନା ଚାଉଳ, ଉଷୁନା ଚାଉଳ ନେଇଛି 4 କପ୍, ଦେଖାଇ ଦେଉଛି କପ୍ଟା, ଦେଖନ୍ତୁ ଏଇ କପ୍ରେ ମୁଁ 4 କପ୍ ନେଇଛି ଉଷୁନା ଚାଉଳ, ତ ଏଇ କପ୍ରେ 1 କପ୍ ନେଇଛି ବିରି, ଆଉ ଗୋଟେ ଛୋଟ ଚାମଚ ଟେବୁଲ୍ ସ୍ପୁନ୍ ଯେଉଁ ସେଇଟାର ଗୋଟେ ଚାମଚ ନେଇଛି ମୁଁ ମେଥି, ବାସ୍ ଏତିକି ମୁଁ ଏଇଟା ବତୁରେଇ ଦେଇଛି ବୁଲିକି ଫୁଲିକି ଏତିକି ଦେଖାହେଉଛି, ତ ମୋ କ୍ୱାଣ୍ଟିଟି କମ୍ ଥିଲା। ତ ଏଇ ହେଉଛି ବିରି ଚାଉଳ, ଆଉ ମୁଁ ଏଇଟାକୁ ପେଷିକି ଆଜି ପିଠା କରିବି, ଉଷୁନାରେ ପିଠା କରିବି। ଆପଣମାନେ ଯାହାର ପେଟ ପ୍ରୋବ୍ଲେମ୍ ଅଛି, ଅରୁଆ ଭାତ ଖାଇପାରୁନାହାନ୍ତି, ଅରୁଆ ଚାଉଳ ଖାଇପାରୁନାହାନ୍ତି, ଅରୁଆ ପିଠା ଖାଇପାରୁନାହାନ୍ତି, ଯାହା ବି ଅରୁଆ ପ୍ରତି ପ୍ରୋବ୍ଲେମ୍ ଅଛି, ତ ଆପଣ ଉଷୁନା ଚାଉଳକୁ ଗୋଟେ ରାତି ପୁରା ହୋଲ୍ ରାତି ବତୁରେଇକି ରଖିଦେବେ, ତ ସକାଳକୁ ଏଇଟା ନିଶ୍ଚିତ ବିରି ଚାଉଳ ପକାଇ ତା ଦେହରେ ଆପଣ ଗ୍ରାଇଣ୍ଡିଂ କରି ପିଠା ଆରାମସେ ଖାଇପାରିବେ, କୌଣସି ପେଟ ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ ମୁଁ ଖାଇ ପିଇକି ମୁଁ ସବୁ ବାସନ କ୍ଲିନ୍ କରି ସବୁ ରଖିଦେଇଛି, ତ ଏକୁ ଯାଉଛି ମୁଁ ମିକ୍ସଚର୍ ଗ୍ରାଇଣ୍ଡର୍ରେ, ଦେଖନ୍ତୁ ମୋର ଛୋଟ ଗ୍ରାଇଣ୍ଡର୍ ଗୋଟେ ଅଛି, ଛୋଟ ମିନି ଗ୍ରାଇଣ୍ଡର୍, ତ ଏଇଟା ମୋର ଭଲ ହୁଏ ବିରି ଚାଉଳ ପେଷା, ଆଉ ଅଧିକାରୁ ଅଧିକା ହେଲେ କିଲେ 1.5 କିଲୋ ନାଖା ହେଲେ ମୁଁ ବଡ଼ ଗ୍ରାଇଣ୍ଡର୍ କାଢ଼େ, ତ ମୋର ଏଇ ଛୋଟ ଗ୍ରାଇଣ୍ଡର୍ରେ ମୋର ସବୁକିଛି ହେଇଯାଏ।
ଆଉ ବଡ଼ କାଢ଼ିତେ ପଡ଼େନି। ତ ଦେଖନ୍ତୁ ଆଉ ତା ଜାର୍ଟା ମୁଁ ଦେଖାଉଛି। ତ ଦେଖନ୍ତୁ ଏଇଟା ହେଉଛି ଜୁସର ଜାର୍ଟା। ତ ଏଇଟାରେ ମୁଁ ବିରି ଚାଉଳ କରିଦିଏ, ଅଧିକା ଅଧିକା ମସଲା ମସଲି ହେଲେ ମୁଁ ଏଇଟା କରିଦିଏ, ଏଇଟା ହେଇଯାଏ। ତ ଏଇଟା ଦେଖନ୍ତୁ ତାର ମାନେ ଶୁଖିଲା ଗୁଣ୍ଡ ଆପଣ କରିପାରିବେ, ମସଲା ମସଲି ଗୁଣ୍ଡ ହେଲା, ଯେଉଁଟାକି ଅଦା ରସୁଣ ପେଷ୍ଟ ହେଲା, ଶୁଖିଲା ଜିନିଷ ଆଉ ପେଷ୍ଟ ବି ଆପଣ ଏଇଥିରେ କରିପାରିବେ। ତ ଏଇଟା ଦେଖନ୍ତୁ ତା ସହିତ ଦେଇଛି ଛୋଟ, ମୋତେ ଏଇଟା ହିଁ ହେଇଯାଏ, ମୁଁ ଆଉ କିଛି ବଡ଼ ଗ୍ରାଇଣ୍ଡର ଖୋଲେନି। ତ ବିରି ଚାଉଳ ଅଧିକା ଯେତେବେଳେ 2 କିଲୋ କ୍ୱାଣ୍ଟିଟିରେ ପକାଏ, 1.5 କିଲୋ କ୍ୱାଣ୍ଟିଟିରେ ପକାଏ, ସେତେବେଳେ ମୁଁ ୟୁଜ୍ କରେ। ତ ଦେଖନ୍ତୁ ଏଇଟାରେ ହିଁ ମୁଁ କରିଦେବି, ମୋର ଏଇଟା ଅଧା କେଜି ଚାଉଳର ହେଇଛି, ତ ହେଇଯିବ ମୋର, କିଛି ଦରକାର ନାହିଁ ବଡ଼ କାଢ଼ିବା। ତ ଏଇଟାରେ ହିଁ ମୁଁ କରିଦେବି, ଗ୍ରାଇଣ୍ଡିଂ କରିଦିଏ, ଗ୍ରାଇଣ୍ଡିଂ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ କଥା। ତ ଦେଖନ୍ତୁ ଗ୍ରାଇଣ୍ଡିଂ କରିଦେବି, ଗ୍ରାଇଣ୍ଡିଂ କରିଦେଇକି ମୁଁ ତାକୁ ତାର ଯେତିକି ଲୁଣ ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇକି ମୁଁ ଗୋଳେଇକି ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବି। ତ ଏଇ ଚାଲନ୍ତୁ ମୁଁ ପେଷି ଦିଏ। ଦେଖନ୍ତୁ ମୁଁ ଯେଉଁ ପିଠୁ ପାଇଁ ପିଠା ପାଇଁ ମୁଁ ଏଠି ସୋୟାବିନ ଆଳୁ ସୋୟାବିନ ଖାଲି କରୁଛି, ଆଳୁ ନୁହଁ, ଖାଲି ସୋୟାବିନ କଷା କରୁଛି। ତା ପାଇଁ ମୁଁ ଏଠି 2 ଚାମଚ ଚିନି ନେଇ ତେଲ ନେଇଗଲି, ଜିରା 1/2 ଚାମଚ ଦେଇଥିଲି, ଆଉ ଛୋଟ ସାଇଜ୍ ପିଆଜ 3 କାଟିକି ରଖିଲି, ତାକୁ ଏଠି ଦେଇଦେବି। ପିଆଜ ତ ହେବା ଯାଏଁ ଖାଇଦେବି। ତ ଆପଣ ଦେଖନ୍ତୁ କ୍ଷୀର ଗରମ ହେଉଛି, କ୍ଷୀର ଆଉ ପିଠା ସାର ଖାଇବେ, ଆଉ ମୁଁ ଏଇଟା ପିଆଜ ଭାଜିଛି ସୋୟାବିନ କଷା କରିବି ଖାଇବା ପାଇଁ। ଦେଖନ୍ତୁ ପିଠଉ ମୁଁ ଯେଉଁ ବାଟିକି ରଖିଥିଲି 3 ଖଣ୍ଡ ବେଳେ, ତ ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ବି ହେଉଛି, ଆଉ ବଢ଼ିଆ ସୁନ୍ଦର ଫୁଲି ଯାଇଛି, ପିଠା କରିବାକୁ ପରଫେକ୍ଟ ହୋଇଛି। କରିବା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି, କାହିଁକିନା ପୁଣି ଗରମ ଗୁଳି ଗୁଳି ହେଉଛି ନା, ବାସ୍ନା ହେବ କ'ଣ ହେବ। ତ ବଢ଼ିଆ ସୁନ୍ଦର ଭାବରେ ଫୁଲିଛି, ଦେଖନ୍ତୁ ଆଉ ମୁଁ ପିଠା କରିବି, ଖାଲି କଷାଟା କରିଦିଏ ତାପରେ ପିଠା ଦେବି। ଦେଖନ୍ତୁ ପିଆଜ ମୋତେ ହେଇଗଲାଣି, ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ତେଲରେ, ଆଉ 1/2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ତାକୁ ମିକ୍ସ କରିଦେଲି। ଦେଖନ୍ତୁ 1 ଚାମଚ ଅଦା ରସୁଣ ପେଷ୍ଟ ତାକୁ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ ଲୁଣ ଟିକେ ଦେଇଦେଲି, 1/2 ଚାମଚ ଲୁଣ ଦେଇଦେଲି, ଏଠି ଧନିଆ ଗୁଣ୍ଡ 1 ଚାମଚ ଦେଇଦେଲି, ଗରମ ମସଲା ମୁଁ ଏଇଠି ଦେଇଦେଉଛି, କାରଣ ଏହାର ବାସ୍ନାଟା ମୋତେ ଏତେ ଭଲ ଲାଗେନି, ମୁଁ ମସଲାରେ ଦେଇଦିଏ ତ ଭଲ ଭାବରେ ସେ ହେଇଯିବ। ସେ ପୁଣି ପାଣି ଦେଇଦେବି, ଭଲ ଭାବରେ ମିକ୍ସ କରିଦେବି, ଆଉ ହେବା ଯାଏ ମୁଁ ଛାଡ଼ିଦେବି, ଭଲ ଭାବରେ ମସଲାଟା ହେବା ଯାଏ ଛାଡ଼ିଦେବି। ଦେଖନ୍ତୁ ମସଲାଟା ମୋର ହେଇଗଲାଣି, ତେଲ ଦେଇକି ହେଇଗଲାଣି ମସଲାରେ, ଦେଖନ୍ତୁ ତେଲ ଛାଡ଼ିଲାଣି, ମୁଁ ଟମାଟୋ ବି ରଖିଲି, ଟିକେ ଲୁଣ ଦେଇଦେବି, ଦେଇଦେଲି ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ ମୋର ମସଲା ହେଇଗଲା, ସୋୟାବିନ ଭାଜିକି ରଖିଲି, ଦେଇଦେଲି, ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ କିଛି ସମୟ ମୁଁ କଷିଦେଲି, ଟିକେ 1/2 ଗ୍ଲାସ୍ ପାଣି ଦେଇଦେବି, ଟିକେ ସୋୟାବିନ ଭିତରୁ ମସଲାଟା କଷିବ, ତାକୁ ଟିକେ 1/2 ଗ୍ଲାସ୍ ପାଣି ଦେଇଦେବି, ଧୀମା ଆଞ୍ଚରେ ଢାଙ୍କିଦେବି। ଦେଖନ୍ତୁ ରେଡ଼ି ହେଇଗଲା ସୋୟାବିନ ସୋୟାବିନ କଷା, ମୁଁ ଖାଲି ଆଳୁ କହୁଛି, ଆଳୁ ପଡ଼ିନି, ଖାଲି ସୋୟାବିନ ସୋୟାବିନ କଷା, ତ ଏହା ପିଠା ସାଙ୍ଗରେ ଖିଆ ହେବ, ଜାଣନ୍ତୁ ମୁଁ ପିଠା କରେ। ଦେଖନ୍ତୁ ସୋୟାବିନ କଷା ହେଇଗଲା ମୋର, ଆଉ ପିଠା ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା ପିଠା କରିବା। ଦେଖନ୍ତୁ ତାୱାଟା ଗରମ ହେଇଗଲା, ମୁଁ ଟିକେ ତେଲ ପକାଇ ଦେଇକି ଗୋଟେ କଟନ କପଡ଼ା ସାହାଯ୍ୟରେ ମୁଁ ତାକୁ ଟିକେ ଏମିତି ପ୍ରେସ୍ କରିକି ପୁରା ଓଦା କପଡ଼ାଟା, ତ ମୁଁ ତେଲ ସହ ଏମିତି କରିଦେଲି, ପୁରା ପ୍ରେସ୍ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଏମିତି କରେ ପିଠା ଭଲ ଉଠିବ। ଦେଖନ୍ତୁ ସେଇଟା ଫୁଲି ଯାଇକି ପ୍ରାୟ ବହଳିଆ ହେଇଯାଇଥିଲା, ତ ମୁଁ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରିଦେଲି, ତା'ର ବେଟରଟା ଏତିକି ପାଣି ରହିବା ଦରକାର। ତ ଚାଲନ୍ତୁ ମୁଁ ପିଠା ବନାଉଛି।
ତ ଦେଖନ୍ତୁ ଉଷୁନା ଚାଉଳର ପିଠା କରିଥିଲି, ତ ଫାଷ୍ଟ ଗୋଟେ ଦୁଇଟା ପିଠା ଟିକେ ଭଲସେ ହେଲାନି, ତାପରେ ବହୁତ ଭଲସେ ପତଳା ପତଳା ପିଠା ହେଲା, ଆଉ ସେ ପିଠା ବି ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ଯାହାଦ୍ୱାରା କି ମୋର ଯେତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ସର୍ବପ୍ରଥମେ ଆସିପାରିବ। ତ ଚାଲନ୍ତୁ ଦେଖନ୍ତୁ ମୁଁ ମୋର ପିଠା ତକ ମୁଁ ସବୁ ଏଠି କରିଦେଇଛି, ଆଉ ତାପରେ ଆମେ ଏଠି ଡିନର୍ କରିବୁ। ପିଠା ଆଉ ଦେଖେଇଲି ଯେଉଁ ସୋୟାବିନ୍ ଆଳୁ କଷା, ତ ଆଜିର ଡିନର୍ରେ ଆମର ଏଇ ପିଠା ଆଉ ସୋୟାବିନ୍ କଷା, ଆଉ ପିଠା ବି ବହୁତ ପତଳା ପତଳା ଭଲ ହେଇଥିଲା। ତ ଚାଲନ୍ତୁ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ମୋତେ ରହିଲି, ବାଏ ବାଏ।